ଯେତେବେଳେ ନଈ ବଢ଼ି ହଉ କି ଘର ପଡ଼ି ହଉ କି ସାରା ଓଡ଼ିଶାରେ କୌଣସି ସମସ୍ୟା ହଉ ସେତେବେଳେ ବେସାମରିକ ବାହିନୀ ଦ୍ୱାରା ପରିଚାଳିତ ହୁଅନ୍ତି ଏବଂ ସାଙ୍ଗେ ସାଙ୍ଗେ ଯାଇ ସେବା ଯୋଗାଇ ଦିଅନ୍ତି। ତେବେ ଏବେ କଥା ଉଠୁଛି ଯେତେବେଳେ ରାଷ୍ଟ୍ରପତି ସେବା ପଦକ ପୁରସ୍କାର ପାଇଛନ୍ତି ସଞ୍ଜୀବ ନାୟକ ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ପାଇଛନ୍ତି। ତେବେ ଏବେ ଗୋଟେ ଖୁସିର ଲହରୀ ଖେଳି ଯାଇଛି ଅଞ୍ଚଳରେ। ଏବେ ସଞ୍ଜୀବ ଭାଇ ଆମ ସାଙ୍ଗେ ଅଛନ୍ତି, ଆଲୋଚନା କରିବା। ସଞ୍ଜୀବ ଭାଇ ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ ଜଣାଉଛି। ନମସ୍କାର। ସଞ୍ଜୀବ ଭାଇ, ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କ ହାତରୁ ରାଷ୍ଟ୍ରପତି ସେବା ପଦକ ପୁରସ୍କାର ପାଇଲେ କେତେ ଖୁସି ଥିଲା ସେତେବେଳେ ମୁହୂର୍ତ୍ତ? ସେତେବେଳେ ତ ମୁଁ ବହୁତ ପଦକ ପାଇସାରିଲା ପରେ ବହୁତ ଆନନ୍ଦିତ ଲାଗିଲା। ଆଉ ତା ସହିତ ବି ପରିବାରଙ୍କର ଯେଉଁ କଷ୍ଟରେ ମୋତେ ଏଠି ପଠେଇଲେ ସେଥିପାଇଁ ଟିକେ ବି ଦୁଃଖ ଲାଗିଲା। କିନ୍ତୁ ପଦକ ପାଇସାରିଲା ପରେ ବହୁତ ଆନନ୍ଦିତ ହେଲି। ଆଉ ଘରକୁ ଆସିଲା ପରେ ବି ଘରେ ପରିବାର ବହୁତ ଆନନ୍ଦିତ ହେଲେ। ତାଳଚେରବାସୀ ବି ବହୁତ ଆନନ୍ଦିତ ଅଛନ୍ତି। ଆଉ ଯୁବଗୋଷ୍ଠୀ ଭାଇମାନଙ୍କୁ ମୋର ଅନୁରୋଧ, ମୁଁ ଯେପରି ରାଷ୍ଟ୍ରପତିଙ୍କ ଦ୍ୱାରା ପଦକ ହାସଲ କରିଛି, ଆପଣମାନେ ମଧ୍ୟ ସେବା ଜନକଲ୍ୟାଣ ସେବାରେ ସାମିଲ ହେଇ ବି ରାଷ୍ଟ୍ରପତିଙ୍କ ଠାରୁ ପଦକ ହାସଲ କରିପାରିବେ। ଆଉ ଭୌତିକ ଜଗତରେ ସଂସାର ବଡ଼, ସଂସାର ମଧ୍ୟରେ ଜୀବପ୍ରାଣୀ ମଣିଷ ବଡ଼। ଜୀବପ୍ରାଣୀ ମଣିଷକୁ ସେବା ଯୋଗାଇବା ଆମର ଧର୍ମ। ସେବା ହେଉଛି ପଞ୍ଚଶ୍ରୁତି ସେବା। ତେଣୁ ମୁଁ ରାଷ୍ଟ୍ରପତିଙ୍କ ଠାରୁ ପଦକ ପାଇସାରିଲା ପରେ ବହୁତ ଆନନ୍ଦିତ, ବହୁତ ଖୁସିରେ ଅଛି। ମୁଁ ଟିକେ ଅଟକେଇବି, ଯେତେବେଳେ ଆପଣ 33 ବର୍ଷ ଧରି ସେବା ଯୋଗାଉଥିଲେ ସେତେବେଳେ କେମିତି ଥିଲା ଆଜ୍ଞା ପରିସ୍ଥିତି? ସେତେବେଳେ ତ ମୁଁ କର୍ମକୁ ଦେଖୁଥିଲି, ତାର ଫଳ କ'ଣ ମିଳିବ ମୁଁ ଚିନ୍ତା କରିନଥିଲି। ପାଇସାରିଲା ପରେ ମୁଁ ଅନୁଭବ କଲି ଯେ ସମାଜର କଲ୍ୟାଣ କଲେ ଆମକୁ କେଉଁ ପ୍ରକାର ସମ୍ମାନ ମିଳେ। ସେଇ ୱାର୍ଡର ଜଣେ ଯୁବ ସମାଜସେବୀ ଅଛନ୍ତି ସୁଲେଖ ସେଠୀ, ତାଙ୍କୁ ପଚାରିବା 33 ବର୍ଷ ସେବା କଲା ପରେ ସଞ୍ଜୀବ ନାୟକଙ୍କୁ ଆଜି ଯେଉଁ ପୁରସ୍କାର ମିଳିଛି କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ ସେବା କରୁଥିଲେ? ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶା। କ'ଣ ଜାଣିଛନ୍ତି ସଞ୍ଜୀବ ନାୟକଙ୍କ ବିଷୟରେ? ସଞ୍ଜୀବ ନାୟକ ସେ ବଡ଼ ଭାଇ ମୋର। ସେ ଆମ ଗାଁ କ'ଣ ଆମ ଆଖପାଖ ଅଞ୍ଚଳରେ ସେ ଜଣେ ଏଇଭଳିଆ ନିଆରା ମଣିଷ, ଅତି ସରଳ ନିରାଡ଼ମ୍ବର। ପ୍ରତ୍ୟେକ ବିପଦ ସମ୍ମୁଖୀନ ଯେତେବେଳେ ସମାଜ ଅତିକ୍ରମ କରୁଥିବ ସେହି ସମୟରେ ସେ ଭାଇ ଦେବଦୂତ ଭଳିଆ ଠିଆ ହୁଅନ୍ତି। ସେ ମରୁଡ଼ି ହେଉ, ଭୂମିକମ୍ପ ହେଉ କିମ୍ବା ବନ୍ୟା ହେଉ, ବାତ୍ୟା ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ତାଙ୍କର ଟଙ୍କାଟେ ପାଖରେ ନଥିଲେ ମଧ୍ୟ ସେ ଯାଇକିନି କିନ୍ତୁ ଲୋକଙ୍କ ପାଖରେ ଠିଆ ହୁଅନ୍ତି। ରାଷ୍ଟ୍ରପତି ସେବା ପଦକ ପୁରସ୍କାର ପାଇଥିବାରୁ ଆମ ଗାଁ ଗର୍ବିତ, ଆମ ଜିଲ୍ଲା ଗର୍ବିତ, ସାରା ଓଡ଼ିଶା ଗର୍ବିତ। କାହିଁକି ନା ପ୍ରଥମ କରି ତାଳଚେର ପୌରାଞ୍ଚଳର 12 ନମ୍ବର ୱାର୍ଡରେ ଯେଉଁଭଳି ରାଷ୍ଟ୍ରପତି ସେବା ପଦକ ପୁରସ୍କାର ପାଇଛନ୍ତି ସଞ୍ଜୀବ ନାୟକ, 33 ବର୍ଷର ସେବାର ଇଏ କର୍ମଫଳ ପାଇଛନ୍ତି ବୋଲି ଯାହା ଶୁଣୁଥିଲେ ସମାଜସେବୀ ବା ସ୍ୱେଚ୍ଛାସେବୀ ସୁଲେଖ ସେଠୀଙ୍କ ମୁହଁରୁ। ତାଳଚେରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।